ଦିନେ ସେହି ଅଞ୍ଚଳର ରାଜା ରହୁଗଣ ନିଜ ପାଲିଙ୍କିରେ ବସି ଯାଉଥିଲେ। ଜଣେ ବାହକ କମ୍ ଥିବାରୁ ରାଜାଙ୍କ ସୈନ୍ୟ ଦମନ ଜଡ଼ଭରତଙ୍କୁ ଦେଖିଲେ ଏବଂ ତାଙ୍କୁ ଜବରଦସ୍ତି ପାଲିଙ୍କି ବୋହିବା କାମରେ ଲଗାଇଦେଲେ। ଭରତ କୌଣସି ପ୍ରତିବାଦ ନ କରି ପାଲିଙ୍କି ବୋହିଲେ। ପାଲିଙ୍କି ବୋହିବା ସମୟରେ ଭରତ ଭୂମିରେ ଥିବା କ୍ଷୁଦ୍ର ପିମ୍ପୁଡ଼ିମାନଙ୍କୁ ନମାଡ଼ିବା ପାଇଁ ଡେଇଁ ଡେଇଁ ଚାଲୁଥିଲେ। ଏହାଦ୍ୱାରା ପାଲିଙ୍କି ବହୁତ ଜୋରରେ ହଲିବାକୁ ଲାଗିଲା। ଏହା ଦେଖି ପାଲିଙ୍କି ଭିତରେ ବସିଥିବା ରାଜା ରହୁଗଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ରାଜା ରହୁଗଣ ପାଲିଙ୍କିରୁ ଓହ୍ଲାଇ ଭରତଙ୍କୁ ଗାଳିଦେଲେ ଏବଂ କହିଲେ, ତୁମେ କ'ଣ ଏତେ ଦୁର୍ବଳ ଯେ ପାଲିଙ୍କିଟିଏ ଠିକ୍ରେ ବୋହି ପାରୁନାହୁଁ? ଏହା ଶୁଣି ଜଡ଼ ଭରତ ପ୍ରଥମ ଥର ପାଇଁ ନିଜର ମୌନ ଭଙ୍ଗ କଲେ ଏବଂ ରାଜାଙ୍କୁ ଜ୍ଞାନ ଦେବା ଆରମ୍ଭ କଲେ। ଭରତ କହିଲେ, ରାଜନ, ଆପଣ ଯେଉଁ ଓଜନ ଏବଂ କଷ୍ଟ କଥା କହୁଛନ୍ତି ତାହା କେବଳ ଶରୀର ଅନୁଭବ କରେ, ଆତ୍ମା ନୁହେଁ। ଆତ୍ମା ତ ଅଜର ଓ ଅମର, ତାର କୌଣସି ଭାର ନାହିଁ। ଏହି ଗଭୀର ଆଧ୍ୟାତ୍ମିକ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ରହୁଗଣ ନିଜର ଭୁଲ ବୁଝିପାରିଲେ ଏବଂ ତୁରନ୍ତ ଜଡ଼ଭରତଙ୍କ ପାଦତଳେ ଶରଣ ପଶିଲେ। ସେ ଶିକ୍ଷା ପାଇଲେ ଯେ ବାହାରୁ ଜଣେ ମଣିଷ ଯେମିତି ଦେଖାଯାଉଥାଉ ନା କାହିଁକି, ତା ଭିତରେ ମହାନ ଜ୍ଞାନ ଲୁଚି ରହିଥାଇପାରେ। ଜଡ଼ଭରତ ନିଜର ଜ୍ଞାନ ବାଣ୍ଟି ପୁଣି ନିଜ ମାର୍ଗରେ ଚାଲିଗଲେ।